ମାନେ ଲୋକଙ୍କର ତ ନିଖୋଜ ହେଇଥିବାର କଥା କହୁଛନ୍ତି। ଯେଉଁଭଳି ଭାବେ ଭୂସ୍ଖଳନ ଏଠି ହେଇଛି ଆପଣମାନେ ଦେଖୁଥିବେ ମଧ୍ୟ। ଇଏ ହେଉଛି ସେଇ ଜାଗା ଯେଉଁଠିକି କାର୍ତ୍ତିକ ଶବର ମଧ୍ୟ ସେଇଠି ଥିବାର ସେ ସମୟରେ ଜଣେ ଦେଖିବା ଲୋକ ମଧ୍ୟ କହିଲେ ସେ ପାଖରେ ତାଲାବଙ୍ଗ ଅଞ୍ଚଳ ଏଇଠି ହଠାତ୍ ଯଦି ବର୍ଷା ହେବ ଜବରଦସ୍ତିରେ ସ୍ରୋତ ବି ଅଛି। ଏ ଯେଉଁ ତାଲାବଙ୍ଗ ନଦୀର ମଧ୍ୟ ମୋଡ଼ ବି ବଦଳି ଯାଇଛି, ସେପଟେ ପଳାଇଛି। ପୁରା ପ୍ରବଳ ପରିମାତ୍ରାରେ ଏଠି ଭୂସ୍ଖଳନ ହେଇଛି ମଧ୍ୟ। ଏବଂ କାର୍ତ୍ତିକ ରାଜିକ ବାପା ପୁଅ ପୁରା ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି। ଏବେ ସକାଳୁ ବଢ଼େଇ ଦିଆଯାଇଛି। ଅଗ୍ନିଶମ ବିଭାଗର ତ ପୁରା ଅଧିକାରୀମାନଙ୍କ ସହିତ ଏଠି ଦାସବାବୁ ଅଛନ୍ତି ମଧ୍ୟ। ପୋଲିସ ପ୍ରଶାସନ ଏଠି ଦାୟିତ୍ୱରେ PIITD ଅଛନ୍ତି, ତହସିଲଦାର BDO ସମସ୍ତେ ଥିଲେ। ସମସ୍ତଙ୍କ ତରଫରୁ ଉଦ୍ଧାର କାର୍ଯ୍ୟକୁ ବ୍ୟାପକ କରାଯାଇଛି ଏବଂ ମୁଁ ଆଶା କରୁଛି ଆହୁରି ବ୍ୟାପକ ଢଙ୍ଗରେ କରାଯିବ। ବଡ଼ ମେସିନ୍ ଟିକେ ହିଟାଜି ବାଲା ମେସିନ୍ ବି ଆସିବ, ତାକି ସେ ବଡ଼ ବଡ଼ ପଥର ଆସିକି ରାସ୍ତାରେ ବି ପଡ଼ିଯାଇଛି। ତ ସବୁ ଉଦ୍ଧାର କରିବା ଆବଶ୍ୟକ ଅଛି, ସଫା କରିବା ଆବଶ୍ୟକ। କାହିଁକିନା ୟା ପରେ ଆପଣ ଅନ୍ୟ ଏଇ ରାସ୍ତାଟା ଦେଇକିରି ରାମଗିରି ପର୍ଯ୍ୟନ୍ତ ଯିବା ରାସ୍ତା। ତେଣୁ ଇଏ ଉଦ୍ଧାର କାର୍ଯ୍ୟ ତ ସରିବ ଏବଂ ସେଇ କାର୍ତ୍ତିକ ରାଜିକର ମଧ୍ୟ ଠାବ ମିଳିବ ମୋତେ ଆଶା କରାଯାଉଛି। ଗତକାଲି ଆରୁଦେଗିରେ ଲ୍ୟାଣ୍ଡସ୍ଲାଇଡ୍ରେ ଜଣେ ମୃତ୍ୟୁବରଣ କରିଥିବାର ସୂଚନା ଗଜପତି ଜିଲ୍ଲାରେ ତିତିଲି ପରଠାରୁ କ୍ରମାଗତ ଭାବେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ବାରମ୍ବାର ଦେଖାଯାଉଛି ଏବଂ ତାଦ୍ୱାରା ଅନେକ ଜୀବନ ହାନିର ସମ୍ଭାବନା ବି ରହିଥାଉଛି। କିନ୍ତୁ ଏବେ ଲୋକମାନେ ରାସ୍ତା ସବୁଗୁଡ଼େ କଟଅଫ୍ ହେଉଛି। ଯେଉଁଭଳି ଭାବେ 130ରୁ ଉର୍ଦ୍ଧ୍ୱ ଜାଗାକୁ ଭୂସ୍ଖଳନ ପ୍ରବଣ ଜାଗା ଭାବେ ମଧ୍ୟ ଗୋଟେ ପ୍ରକାର ଗଜପତି ପ୍ରଶାସନ ତରଫରୁ ମଧ୍ୟ ଚିହ୍ନଟ କରାଯାଇଛି। ତାର ମଧ୍ୟ ଯେଉଁଭଳି ଭାବେ ଆମେ ତାକୁ ଗାର୍ଡୱାଲ୍ ଦେବା କଥା, ଯେଉଁଭଳି ଭାବେ ବ୍ୟବସ୍ଥା ନେବା କଥା ଏବଂ ବ୍ୟାରିକେଡ୍ କରିବା କଥା, ତାର ମଧ୍ୟ ନିଶ୍ଚିତ ଭାବେ ସରକାର ପଦକ୍ଷେପ ନେବେ। ଏଭଳିଆ ନ ହଉ ନିଶ୍ଚିତ ଭାବେ ସରକାର ସବୁବେଳେ ସାଥିରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ନିଜେ ମୋତେ କହିଲେ ତୁରନ୍ତ ସେଇଠି ଯାଇକରି ରହିବେ ଏବଂ ଯେଉଁ ଉଦ୍ଧାର କାର୍ଯ୍ୟରେ ଇଏ କରିବେ। ସେ ଯେତେବେଳେ 15 ଜଣରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଫସି ଯାଇଥିଲେ ମହେନ୍ଦ୍ରଗିରି ଉପରେ, ସେମାନେ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି ଏବଂ ଉଦୟଗିରିର ମଧ୍ୟ ଜଣାପଡ଼ିଛି। ଏଇ ଦୁଇଟା ମଧ୍ୟ ଆମେ ଯେଉଁ ଆଶା କରୁଛୁ ଏମାନେ ମଧ୍ୟ ଭଗବାନ କରନ୍ତୁ ସେମାନେ ସୁରକ୍ଷିତ ଥାଆନ୍ତୁ, ଯେଉଁଠି ଥାଆନ୍ତୁ ନା ସୁରକ୍ଷିତ ଥାଆନ୍ତୁ। କିଏ କହୁଛି ପାଣିରେ ଭାସି ଯାଇଥିବା କଥା, କିଏ କହୁଛି ମାଟି ତଳେ ରହିଯାଇଥିବା କଥା। ଉଦ୍ଧାର କାର୍ଯ୍ୟ ମୁଁ ତ ଏବେ ଯିବି। ମୁଁ ଏଠିକି ଆସିଲି, ସେ ଲୋକମାନଙ୍କୁ ଭେଟିଲି। ମହେନ୍ଦ୍ରଗିରିର ଉଦ୍ଧାର କାର୍ଯ୍ୟରେ ମଧ୍ୟ ଯେଉଁମାନେ ସାମିଲ ହୋଇଥିଲେ ସେମାନଙ୍କୁ ତ ଧନ୍ୟବାଦ ଦେବା ଆବଶ୍ୟକ। କାହିଁକିନା ସେମାନେ ନିଜ ମୁହଁରୁ ଗତକାଲି ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ଗଜପତି ଉଦ୍ଧାର